ଯେତେବେଳେ ଜଣେ ଇଂରାଜ ଜଗନ୍ନାଥଙ୍କର ପରୀକ୍ଷା ନେଲେ, କୁହାଯାଏ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ମହାପ୍ରସାଦ ତିଆରି ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନା କେବେ ପ୍ରସାଦ କମ୍ ପଡ଼େ, ନା କେବେ ବ୍ୟର୍ଥ ହୁଏ। ଏକଥର ମନ୍ଦିରରେ ଭୟଙ୍କର ବର୍ଷା ହେଲା। ସେହିଦିନ ଭକ୍ତମାନଙ୍କ ସଂଖ୍ୟା ଅନୁମାନକୁ ଅତିକ୍ରମ କରିଗଲା। ମହାପ୍ରସାଦ କେବଳ 10,000 ଭକ୍ତ ପାଇଁ ତିଆରି ହୋଇଥିଲା, କିନ୍ତୁ ମନ୍ଦିରକୁ ପ୍ରାୟ 15,000ରୁ ଅଧିକ ଭକ୍ତ ଭୋଜନ ପାଇଁ ପହଞ୍ଚିଗଲେ। ସମସ୍ତଙ୍କ ମନରେ ଏକେ ପ୍ରଶ୍ନ, ପ୍ରସାଦ କି ସମସ୍ତଙ୍କୁ ମିଳିବ? କିନ୍ତୁ ଆଶ୍ଚର୍ଯ୍ୟ, ସେହିଦିନ ମହାପ୍ରସାଦ ସମସ୍ତଙ୍କୁ ମିଳିଲା। କାହାରି ମନେ ହେଲା ନାହିଁ ଯେ ପ୍ରସାଦ କମ୍ ଥିଲା। ଏହି ଘଟଣାର କଥା ଯେତେବେଳେ ଜଣେ ଇଂରାଜ ଅଧିକାରୀ ଶୁଣିଲେ, ସେ ବିଶ୍ୱାସ କରିପାରିଲେ ନାହିଁ। ସତ୍ୟ ଜାଣିବା ପାଇଁ ସେ ନିଜେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଲେ। ସେ ମନ୍ଦିରର ରୋଷେଇୟାଙ୍କୁ ଆଦେଶ ଦେଲେ, ଆଜି ଯେତେ ଭକ୍ତ ଆସିବେ ସେଠାରୁ କମ୍ ପରିମାଣରେ ପ୍ରସାଦ ତିଆରି କର। ରୋଷେଇୟାମାନେ ଆଦେଶ ମାନିଲେ। ସେହିଦିନ ମଧ୍ୟ ଭକ୍ତମାନଙ୍କ ସଂଖ୍ୟା ଅସାଧାରଣ ଥିଲା, କିନ୍ତୁ ତଥାପି ମହାପ୍ରସାଦ ସମସ୍ତଙ୍କୁ ମିଳିଲା। ଏହି ଦୃଶ୍ୟ ଦେଖି ଇଂରାଜ ଅଧିକାରୀ ଅବାକ୍ ହୋଇଗଲେ। ଭାବବିହ୍ୱଳ ହୋଇ ସେ କହିଉଠିଲେ, ଏହା କୌଣସି ସାଧାରଣ ରୋଷେଇ ନୁହେଁ, ଏହା ହେଉଛି ସ୍ୱୟଂ ଭଗବାନ ଜଗନ୍ନାଥଙ୍କର ଲୀଳା। କିଛି ଦିନ ପରେ ସେହି ଇଂରାଜ ଅଧିକାରୀ ନିଜେ ଭଗବାନ ଜଗନ୍ନାଥଙ୍କର ଭକ୍ତ ହୋଇଗଲେ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ପୁରୀରେ ରହି ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପିତ କରିଦେଲେ।